ଆଜି ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ ଦିନ। ଆଜି ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ ଏବଂ ଏହି ଶୁଭ ଦିନରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ବୀରବୈର ମହାତ୍ମା ଗାନ୍ଧୀଙ୍କର ପୀଠରୁ ଆରମ୍ଭ ହୋଇଛି ଏବଂ କୋଠୱାଡ଼ ପଞ୍ଚାୟତରେ ବିଜୁବାବୁଙ୍କ ଷ୍ଟାଚ୍ୟୁ ପର୍ଯ୍ୟନ୍ତ ଆମର ପଦଯାତ୍ରା ରହିଛି। ଏବଂ ଯାହା ଆମର ଲକ୍ଷ୍ୟ ରହିଛି, ମାସେ ଧରି ଯେଉଁ ପଦଯାତ୍ରା ଜାରି ରହିବ, ଆମେ ସବୁ ପଞ୍ଚାୟତକୁ ଯିବୁ, ସବୁ ଗାଁକୁ ଯିବୁ, ଲୋକମାନଙ୍କ ପାଖରେ ପହଞ୍ଚିବୁ। ଏବଂ ବିଜୁ ଜନତା ଦଳର ଯେଉଁ ଲକ୍ଷ୍ୟ ରହିଛି, ରାଜନୀତି ଗୋଟେ ମାଧ୍ୟମ, କିନ୍ତୁ ଯେତେବେଳେ ଦାୟିତ୍ୱ ନେଲ, ଯେତେବେଳେ ଲୋକ ତୁମକୁ ଭରସା କରିକି ଜିତେଇଲେ, ତାପରେ ତୁମର ଦାୟିତ୍ୱ ରହିଛି ଲୋକମାନଙ୍କର ସେବାରେ, ପ୍ରଥମରୁ ଷ୍ଟାର୍ଟିଂ ସେବା, ଶେଷ ବି ସେବା, ଏବଂ ଲୋକଙ୍କ ସେବାରେ ହିଁ ତୁମର ମୂଳ ଦାୟିତ୍ୱ ରହିଛି। ସେହିପରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି, ଯାହା ଯୋଜନା ରହିଛି ସରକାରଙ୍କର, ସେ ସରକାରଙ୍କର ଯୋଜନା କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଯଦି କିଏ କିଛି ଅସୁବିଧାର ସମ୍ମୁଖୀନ ହେଉଛି ତାକୁ ନୋଟ୍ ଡାଉନ୍ କରିକି ତାକୁ ଆଗାମୀ ଦିନରେ ସମାଧାନ କରିବାରେ ଏହି ପଦଯାତ୍ରାରେ ମଧ୍ୟ ଲକ୍ଷ୍ୟ ରହିଛି। ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ବିଧାୟକ ଆମର ନିଜେ ଆମର ମହିଳା ବିଜୁ ଛାତ୍ର ଯୁବ ସମସ୍ତଙ୍କୁ ନେଇକି ଆମର ଗାନ୍ଧୀ ପୀଠ ଠାରୁ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ ଯାଏଁ ଆମେ ପଦଯାତ୍ରା କରିଥିଲୁ। ଏବଂ ସରକାରଙ୍କର ଯେଉଁ ଆହ୍ୱାନ ଅଛି, ଆମେ ଗାଁକୁ ଯିବୁ ଏବଂ ଗାଁର ପରିବାର ପରିବାରରୁ, ୱାର୍ଡ଼ ୱାର୍ଡ଼ରୁ, ପଞ୍ଚାୟତ, ଆମର ଯେଉଁ ଲୋକାଭିମୁଖୀ କାମ କାର୍ଯ୍ୟ ଅଛି ତାକୁ ନିଶ୍ଚୟ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବୁ। ଆମେ ସେବା କରିବାକୁ ଆସିଛୁ, ଆମେ ଲୋକମାନଙ୍କ ସେବା କରିବୁ। ସେମିତି ଆମକୁ ଯେତେ ଦିନ ପଦବୀରେ ଅଛୁ, ଆମେ ଆମେ ସମସ୍ତଙ୍କର ସମାନ ସେବା କରିବୁ, ସେବା କରିଆସୁ। କେତେ ଉତ୍ସାହ ରହିଛି ବର୍ତ୍ତମାନ ଦଳ ଯାତ୍ରାକୁ ନେଇକି? ଆପଣମାନେ ତ ଦେଖୁଥିବେ ଗଣମାଧ୍ୟମ, ଆମେ କେତେ ଉତ୍ସାହ ଅଛୁ। ମହିଳା ଠାରୁ ଯୁବକ ଛାତ୍ର ସମସ୍ତଙ୍କର ଉତ୍ସାହ ଅଛି। ସମସ୍ତେ ଗାନ୍ଧୀ ପୀଠ ଠାରୁ ବିଜୁ ପଟ୍ଟନାୟକ ଛକ ଯାଏଁ ନିଜ ସ୍ୱଇଚ୍ଛାରେ ଚାଲି ଚାଲି ଆସୁଛନ୍ତି। କାହାକୁ ଆମେ କହିନାହୁଁ ଯେ ଚାଲିକି ଆସ ବୋଲି, ସମସ୍ତଙ୍କର ଆଗ୍ରହ ଏବଂ ଉତ୍ସାହରେ ସମସ୍ତେ ଚାଲିକି ଆସୁଛନ୍ତି।